ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ସବୁ ପହଞ୍ଚାଉଛି ଚାଲନ୍ତୁ। ବର୍ତ୍ତମାନ ସକାଳୁ ମୁଁ ଏଠି ଚା ବସି ସାରିଛି। ତାପରେ ବୁବୁଲୁ ଏବେ ଉଠିକି ପୁଣି ଯାଇକି ଶୋଇପଡ଼ିଛି। ସେ ବି ଟ୍ୟୁସନ୍ ବାହାରିବ, ଯାଇ ତାକୁ ବାହାର କରେ। ट्यूशन भी बाहर साढ़े 8 अच्छा हाँ कौन स्लेट पाठ लिखुच ना कौन बाबा थे दे ये मामा रोसई कर मामा दांत नहीं सकाल पखा गरम जमी हो हाँ ना पखाड़ ही भल लगे बेसी भी है भी बेसी गरम लगे ना बुबुल भी ट्यूशन बाहर पड़ा टाटा बो आम फुल तोलिक आइले केते फुल आइल फुल गचर ना पछपटू फुल मिलानी आगपटे देखते टगर फुल के कौन फुल कृष्णचूड़ा फुल ये मल्ली गच सब लगी आ फुटुनी ये अरख गचटे टीला गच ये टीला गच ये दुलभा गच अन्नपूर्णा गच नंदरे टगर गच फुल बेस कहीं फुटुनी ये खरा सकाल गाड़ी आसिक लगे कौन जिन जबार अच्छे आम ए खाई बसलु मुझे खाई पी सब गले चाटनी देखो तो सांग मैंने ये पानर अवस्था केमती ये मणि माने गरम रे पान भी सीझी जाइए पूरा बा केड़े सुंदर पान कौन हो गला बोंकर मन दुख भारी पाचिला पान मोर भारी सरद लागे एइथुर बाछी खाइ दियो पाचिले पान मत बहुत भल लागे खाइबा खाइछि जा न खाइछि नै करि दियो पूरा सीझी जाइए पान उची जाइछि गरम को आउ एरा कला पानटा बा न खाइब तू खाइ दे ओ खाउनी तू खाइ दे
ହେ ତଳକୁ କଲେ ହୁଅନ୍ତା ଗଛରେ କେତେ ମାନେ ହେଲାଣି କେତେ ବଡ଼ ଗଛଟା ହେଲାଣି ଦେଖିଲା ହବ ନା ଯୋଉ ମନ୍ଦାର କାଲି ଗୋଟେ ହେଇଥିଲା ହଁ ପିଙ୍କ କଲର୍ଟା ବଡ଼ଟା ହେଇଥିଲା ଇଏ ଯାଉନାହାନ୍ତି ଆଣୁନାହାନ୍ତି ଆଉ ସବୁ କହୁଥିଲେ ଆମେ ଜାଣିଛୁ ଆଉ ଗୋଟେ ଦୁଇଟା କଲର କିଏ ନେଇକି ଯା ଆଣେ ପୂଜା କରେ ଅବଶ୍ୟ କାଲି ମଙ୍ଗଳବାର ହେଇଥିଲା ଆଣିଥିଲେ ହେଇଥାନ୍ତା ମୁଁ ନା ସକାଳେ ଏଇ ପୂଜା ଘର ହେଇଥାନ୍ତେ ସକାଳେ ଆସନ୍ତା ଆଣିକି କାଲି ଆମର ପୂଜା ପୂଜି ସଜାଇ ଥାଉଥିଲା ଆଜି ଯିବ ମାର୍କେଟ ଠିକ୍ ନାହିଁ କ'ଣ ହେଉଛି ଗରମ ହେଉଛି ବୋଉ ମାର୍କେଟ ଯିବେ ତାଙ୍କର କିଛି ଜିନିଷ ଆସିବାର ଅଛି ନୁହେଁ କାରଣ ଆଗକୁ ବାପା ବି ଗଲେ ଆମେ ବି ପଳେଇବା ହେଲା ଆଉ କାହିଁ ନାହିଁ ଏବେ ଇଏ ପାଗଳ କ'ଣ କରିବ ଟିକେ ଟିକେ ଭଲ ପବନ ଆସୁଛି ଯେ କିଏ ଆସିଲା କିରେ ଖୋଲିବିନି କରୁଛି କରୁଛି କୁଆଡ଼େ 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 ଜାଣିଛୁ କହିଲେ କହିଲେ ତୋର କ'ଣ ନେଉଛି ବିସ୍କୁଟ କାଲି ରାତିରେ ଆଣିଥିଲି ওটা কোথায় হয়েছে আরে ওটা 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 হুম ମାମା କ'ଣ କରୁଛ ରୋଷେଇ ରୋଷେଇ ସରିଲା ଗରମରେ ବାପା ରୋଷେଇ ସରିଗଲା ଗରମରେ ପଖାଳ ପଖାଳ ସାଙ୍ଗରେ ଛତୁ ବେସର ଆଉ ଟମାଟୋ ବାଇଗଣ ଚଟଣି ଜାଣି ଲୁଗା ଟିକେ ଖରାପ ଆଣିକି କାମ ପ୍ରାୟ ସବୁ ସରିଗଲାଣି ଦେଖୁଛନ୍ତି କି କେଉଁଭଳି ଭାବରେ ଗରମ ହେଉଛି ବାହାରକୁ ତ ବାହାରି ହେଇପାରୁନି ତ ଟ୍ୟୁସନ୍ ବି ଆସିଲାଣି ହେରି ରୋଷେଇ ସବୁ ଶେଷ ରୋଷେଇରେ ମୁଁ ଆଜି ପଖାଳ କରିଦେଇଛି ଗରମରେ ଆଉ ତ ଗରମ ଭାତ ଖାଇବାକୁ ବି ଇଚ୍ଛା ହେଉନି ପଖାଳ ଟିକେ ଭଲ ଲାଗୁଛି ପଖାଳ ସାଙ୍ଗରେ ଛତୁ ବେସର କରିଛି କାଲି ବାପା ଛତୁ ଯେଉଁ ଆଣିଥିଲେ ଅଧେ ଭାଜିକି ରଖିଦେଇଥିଲେ ଆଉ ଅଧେ କରିଦେଇଥିଲି ଛତୁ ବେସର ଟମାଟୋ ବାଇଗଣ ଚଟଣି କରିଦେଇଛି ସେଇନି ଭାତ ଆଉ ଯିଏ ଯାହା ଖାଇବେ ଅଣ୍ଡା ସାଇଡ଼୍ରେ ଅଛି ଅଣ୍ଡା ଆମଲେଟ୍ କରିଦେଲେ ଖାଇବେ ଆଉ ଭିଡ଼ିଓଟାକୁ ଆଉ ଆଗକୁ ନେଉନି ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ ଭଲ ଲାଗିଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବ ଲାଇକ୍ କରିବ କମେଣ୍ଟ କରିବ ସେୟାର କରିବ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରିବ ଯାହାଦ୍ୱାରା ମୁଁ ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚି ଯାଇପାରିବ ଚ୍ୟାନେଲ୍ ମୋର ଯେଉଁମାନେ ନୂଆ ଥିବେ ସେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ଲାଇକ୍ ବି କ୍ଲିକ୍ କରିଦିଅନ୍ତୁ କ'ଣ କହୁଛୁ ବୋଲେ ଟିକେ ସାଙ୍ଗମାନଙ୍କୁ କହିଦିଅ ସାଙ୍ଗମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ସେଇ ଲାଇକ୍ କରିବା ସବସ୍କ୍ରାଇବ୍ କଲେ ସେଇଠି ବେଲ୍ ବଟନ୍ଟା ଦେଖେଇବ ବେଲ୍ ବଟନ୍ଟା ମାରିବ ସେଇଠି ଅଲ୍ ଲେଖା ହେଇଥିବ ତାକୁ ମାରିବ ଯଦି ହେଇ ଆମ ଭିଡ଼ିଓ ତମ ପାଖକୁ ଜଲ୍ଦି ପହଞ୍ଚି ପାରିବ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଗରମରେ ବାହାରନ୍ତୁନି ଘରୁ ବାହାରନ୍ତୁନି ଘର ଭିତରେ ରୁହନ୍ତୁ ପଖାଳ ଖାଇ ବସନ୍ତୁ ହଁ ଯଦି ବାହାରକୁ ଯିବ ତାହେଲେ ତମେ ଗୋଡ଼ରେ ପୁରା କଳା ପଡ଼ିଯିବ ପଖାଳ ଖାଇ ଘରେ ବସନ୍ତୁ ରହୁଛୁ ମୋ ବାଗିଆ ଗୋରା ଯଦି ବାହାରକୁ ଯିବ ମୋ ବାଗିଆ ଗୋରା ହେଇ ଯଦି ଅଛ ମୋ ବାଗିଆ ଯଦି ଗୋରା ହେଇକି ଅଛ ଯଦି ବାହାରକୁ ଯିବ ପୁରା କଳା ପଡ଼ିଯିବ ଆଚ୍ଛା ଆଚ୍ଛା ଆପଣମାନେ ଖରାକୁ କେବେ ବାହାରନ୍ତୁନି ଘର ଭିତରେ ରୁହନ୍ତୁ ଆଉ ଖରାପ ଭୟ ବି ଅଛନ୍ତି ଛୁଆ ବିସ୍କେଟ୍ ଚକୋଲେଟ୍ ଆଇସ୍କ୍ରିମ୍ ନହେଲେ ଗୋଟେ ରୁମାଲ ଦେଇକି ତମକୁ ବିହସ କରିଦେବେ ତାପରେ ତମକୁ ଟେକିକି ନେଇଯିବ ତାପରେ ତମ ଗୋଡ଼ ହାତ କାଟିଦେବେ ତାପରେ ତମକୁ ସେଇଠି ଛାଡ଼ିଦେବେ ଭିକ ମାଗୁ ତାପରେ ତମକୁ ଗୋଟେ ତାତିଆ ଦେଇଦେବେ ତାପରେ ତମକୁ ଛାଡ଼ିଦେବେ ବଜାରରେ ତମେ ଏତେ କଥା କେଉଁଠୁ ଜାଣିବ ହଉ ଆମେ ଏଥର ଏଇଠି ରଖୁଛୁ ପୁଣି ଆଉ ଗୋଟେ ଦେଖାବ ନୂଆ ବ୍ଲଗ୍ ବାଏ ବାଏ ଜୟ ଜଗନ୍ନାଥ ଜୟ ଜଗନ୍ନାଥ